ସରକାର ଗୋଟେ ନୂଆ ପନ୍ଥା ଏବେ ସୃଷ୍ଟି କରିଛନ୍ତି। କିଛି ମିଡ଼ିଆବାଲାଙ୍କୁ ଧରି ସରକାର ଯେଉଁ ବାହାନାବାଜି ତିଆରି କରିଛନ୍ତି, ତାର ଗୋଟେ ନମୁନା ଆମେ ବର୍ତ୍ତମାନ ଦେଖିବାକୁ ଯିବା। ମୁଁ ଆନିକଟ, ମହାନଦୀର ଯେଉଁ ଆନିକଟ, ତାରି ଉପରେ ହିଁ ମୁଁ ଠିଆ ହେଇଛି। ଆନିକଟରୁ ମୋଟେ 100 ଫୁଟ ଦୂରରୁ ମୁଁ ଏ ଭିଡ଼ିଓଟି ପୋଷ୍ଟ କରାହେଇଛି। ଯେତିକି ବେଳେ କୁହାହେଉଛି ଛତିଶଗଡ଼ରେ 58 59ଟି ଗେଟ୍ ଭିତରୁ ଗୋଟିଏ ଗେଟ୍ ମୋଟେ ଖୋଲା ହେଇଛି ଆଉ 58ଟି ଗେଟ୍ ବନ୍ଦ ଅଛି ବୋଲି ଯେତେବେଳେ ସରକାର ବିଭିନ୍ନ ମାଧ୍ୟମରେ କୁହାଉଛନ୍ତି, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ କୁହାଉଛନ୍ତି, ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ, ଏଇଠି ଆନିକଟରେ ପାଣି ରହି ତାଳନ୍ଦନ କେଲା ମାଧ୍ୟମରେ ଲୋକମାନଙ୍କ ପାଖକୁ ଯିବା କଥା। କିନ୍ତୁ ନଦୀକୁ ଶୁଖାଇ ଦେଇକିରି ଗୋଟେ ରାଜନୀତି କରିବା ପାଇଁକା ଏଇ ଆନିକଟରେ ସମସ୍ତ ଗେଟ୍ ଖୋଲା ହେଇଛି, ଯେମିତି ପାଣି ନ ରହିବ। ଇଏ କି ପ୍ରକାର ରାଜନୀତି? ଏ ଜନସାଧାରଣ ପାଇଁ ରାଜନୀତି ନା ନିଜର ବଡ଼ିମା ଦେଖେଇବା ରାଜନୀତି? ଏ କୋଉ ପ୍ରକାର ରାଜନୀତି, ଆମେ ତ କାହିଁ ଜାଣିପାରୁନୁ। ଏତିକି ବେଳେ ମୁଁ ସେଥିପାଇଁ କହୁଛି, ଓଡ଼ିଶାର ଜନସାଧାରଣଙ୍କୁ ନିଜେ ସଚେତନ ହୁଅନ୍ତୁ। ସରକାର କୋଉ ଭଳିଆ ଭାଣ୍ଡାମି କରୁଛି, ଆପଣ ନିଜେ ଦେଖନ୍ତୁ, ଏଠି ନିଜେ ତର୍ଜମା କରନ୍ତୁ, ନିଜେ ଗ୍ରାଉଣ୍ଡ ଜିରୋକୁ ଆସିକି ଏହାକୁ ପରୀକ୍ଷା କରନ୍ତୁ।